Good morning to all of you. Aji ame child development and pedagogy ro chapter number 11 discuss kariba ko jauche jota ki addressing problems of adolescence. Ehara PDF mu share kar debi amaro telegram channel re. Au telegram channel ro link apan mane pai jibe moro description re. Description ko jantu ebong seti apan mane टेलीग्राम लिंक रे जॉइन हे जिवे तो देखंतु हमें सीधा सडक टॉपिक ऊपर डिस्कशन करिबा एड्रेसिंग प्रॉब्लम्स कहले तो आपण माने समस्त जानि छथि काहे कि ना प्रॉब्लम को जानिबा एडोलेसेंस एडोलेसेंस कहले हमें कहू केसरा अवस्था कोन केसरा अवस्था एहार समय सीमा केते 13 रु 19 इयर मैं यहाँ को टीन एजर भी कही दो बेले बेले है ना क्लियर टीन एज वाली भी कही दो तो देखो तो कौन कौन प्रॉब्लम इंडिकेट करी परिवा एड्रेस करी परिवा तो देखो तो फास्ट कौन प्रॉब्लम हुई ची सेल्फ एस्टीम एंड बॉडी इमेज जो टाइम मैं कहूँ जो आत्मसम्मान ओ देह छवि आत्मसम्मान आत्मसम्मान कहले कौन ना देखु आत्मसम्मान कहले शिक्षार्थी मैंने स्कूल पढ़ुं आ शिक्षक गोटे क्वेश्चन कले गोटे प्रश्न पचारे तो से ही प्रश्नर उत्तर शिक्षार्थी जाथ बुझे शिक्षार्थी जाथ किंतु तार आत्मसम्मान माने देखी कि से आंसर दबनी कहीं आंसर दबनी कहीं ना से भाव ना ये आंसरटा जदि रंग होगला ताहले माने निजर माने मोर मोर जो सम्मान अच्छी ता नष्ट माने निज सम्मान को निज लज्जा को देखते से माने बुझीपारे तो सहित देह छवि माने एटा मेन प्रॉब्लम जोटा कि एज रे समस्ते कौन करती ना माने निजरो ड्रेसिंग स्टाइल निजरो हेयर स्टाइल ए सब कौन माने चेंज करने को चाहती माने टिके स्टाइलिश हवा को चाहती सेटा होची मेन प्रॉब्लम जोटा कि पढ़ा उपरे बेसी ध्यान रहे ना बुझे नेक्स्ट देखंतु स्ट्रेस मानसिक उत्तेजना कौन माने विभिन्न प्रकार प्रॉब्लम अच्छे कहार पैसा प्रॉब्लम किंबा कहार लव प्रॉब्लम किंबा आम कह कि कहार पेरेंट्स मानकर प्रॉब्लम ये सब मैंने कौन माने गोटे छुआर माने गोटे गोटे पढ़वार गोटे प्रॉब्लम हो जाए मानसिक उत्तेजना है स्ट्रेस रही जाते से माने कि ना माने आमर फाइनेंशियल प्रॉब्लम अच्छे माने ये फाइनेंशियल प्रॉब्लम को माने मु सॉल्व करि परुनी तो पढ़ी केमती माने किसी आवश्यकता है माने तार जो आवश्यकता अच्छे से आवश्यकता पूर्ण करि परुनी ए गोटे गोटे स्ट्रेस तार हो जाए तो सहीटा मेन प्रॉब्लम जो आम स्टडी रे बा एजुकेशनल फील्ड रे बुझिपारे से प्रकार प्रॉब्लम छुआ मान शिक्षार्थी मान देखा मिलू तापर नेक्स्ट अच्छे बुलिंग बुलिंग कहले कौन बदमाशी अनेक शिक्षार्थी को लक्ष्य करेंगे जो मैंने बदमाशी करने को बहुत पसंद करती माने जो मैंने पाठ पढ़वे ध्यान न देखी से मैंने बदमाशी करने को बहुत पसंद करती यहाँ गोटे बहुत बड़ प्रॉब्लम जो मैंने लास्ट बेंच रे बसिकी कि मिडिल बेंच रे बसिकी जो मैंने बदमाशी करती प्राय प्राय जो मैंने बदमाशी करते से मैंने लास्ट बेंच कि मिडिल स्टेज आड़े से मैंने बसती बुझे नेक्स्ट देखो डिप्रेशन डिप्रेशन कौन विषाद यहाँ गोटे भी बहुत बड़ा प्रॉब्लम जोटा कि आम कह स्ट्रेस सेम जिनस कितु टिके अलग डिप्रेशन धरतु माने तार पेरेंट्स बैकग्राउंड ठीक ना बुझे पेरेंट्स बैकग्राउंड ठीक ना कि पिलाटा बढ़िया पाठ पढ़ू बुझे पाठ बढ़िया पढ़ू किंतु जिते तार जो फाइनेंशियल कंडीशन आसीबो केवल
ମୁଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା କହୁଛି, ଅନେକ ପ୍ରୋବ୍ଲେମ୍ ବି ଆସିପାରେ, ସୋସିଆଲି ମାନେ ପ୍ରୋବ୍ଲେମ୍ ବି ଆସିପାରେ, କିନ୍ତୁ ଫାଇନାନ୍ସିଆଲି ମୁଁ କହୁଛି। ଦେଖନ୍ତୁ କାହିଁକିନା ଫାଇନାନ୍ସିଆଲ ବେଶୀ କ'ଣ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି ସେମାନେ ଡିପ୍ରେସନରେ ଯାଆନ୍ତି। ତ ଦେଖନ୍ତୁ ମାନେ ତା'ର କିଛି ପ୍ରୋବ୍ଲେମ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ମାନେ ମାନେ କିଛି କରିବାକୁ ଚାହୁଁଛି ତାହେଲେ ସେଟା କରିପାରୁନି, ତାହେଲେ ସେ ଡିପ୍ରେସନରେ ଚାଲିଯିବ। ଡିପ୍ରେସନ ଚାଲିଯିବ କେମିତି ନା, ନା ଏଇଟା ପ୍ରୋବ୍ଲେମ୍ ମୋର ସଲ୍ଭ ହେଇପାରୁନି, କି ମୁଁ କୌଣସି ଗୋଟେ ବୁକ୍ଟେ କିଣିପାରୁନି, ବୁଝିପାରିଲି କି ନାହିଁ। ତ ଏସବୁ ପ୍ରୋବ୍ଲେମ୍ରେ ଯେତେବେଳେ ପଡ଼ିବ ନା ସେ ସବୁବେଳେ ଡିପ୍ରେସନ୍ରେ ରହିବ। କିମ୍ବା ଆମେ ଏକ୍ଜାମ୍ପଲ୍ ନେଇଯିବା ଯେଉଁମାନେ ଏଇ ଷ୍ଟେଜ୍ରେ ସମସ୍ତେ ଲଭ୍ କରନ୍ତି, ଲଭ୍ କରିବାକୁ ଇଚ୍ଛା କରନ୍ତି, ତ ଲଭ୍ ଡିପ୍ରେସନ୍ ଏଇଟା ବି ଆପଣମାନେ ବହୁତ ମାନେ ଜାଣିଥିବେ, ସେଇଟା କହିବାର କିଛି ଆବଶ୍ୟକତା ନାହିଁ। ଆଉ ଗୋଟେ ବ୍ୟାନ୍ ପ୍ରୋବ୍ଲେମ୍ ଦେଖନ୍ତୁ, ସାଇବର ଆଡିକ୍ସନ୍, ମାନେ ସାଇବର ଅଭ୍ୟାସ ଯେଉଁଟା ଆମେ କହୁଛୁ, ଇଣ୍ଟରନେଟ୍ରେ ସବୁବେଳେ ଆଜିକାଲି ପିଲାମାନେ ଯେଉଁମାନେ ଫ୍ରି ଫାୟାର୍ ଖେଳୁଛନ୍ତି, ନାଇଁ କି ପବ୍ଜି, ଏସବୁ ଗୋଟେ ଏମାନେ କ'ଣ ସାଇବର ଆଡିକ୍ସନ୍ ସବୁବେଳେ, କି ବିଭିନ୍ନ ପ୍ରକାର ଯେଉଁ ଆମେ କହୁଛୁ ମାନେ ଯେଉଁଟା ଦେଖିବା କଥା ନୁହଁ ସେଇ ପ୍ରକାର ଜିନିଷ ମାନେ ଦେଖୁଛନ୍ତି, ଆଉ ସେଇଠି ସେଇଟା ତାଙ୍କର ଆଡିକ୍ସନ୍ ହେଇଯାଉଛି, ବୁଝିପାରିଲେ କି ନାହିଁ। ତ ଯଦି ଜଣଙ୍କର ଯେମିତି ଆମେ ଗୋଟେ ଗୋଟେ ଯେଉଁମାନେ କହନ୍ତି କି ନିଶା ଦ୍ରବ୍ୟ ପାଇଁ ଯେଉଁମାନେ ସେଇଟା ଅଛି, ସେଇଟା ହିଁ ପଡ଼ିବା ନିଶା ଦ୍ରବ୍ୟ ପାଇଁ ଯେଉଁମାନେ ଆଡିକ୍ସନ୍ ହେଇଯାଆନ୍ତି, ଡ୍ରିଙ୍କିଂ ଆଣ୍ଡ ସ୍ମୋକିଂ, ଏସବୁ ଜିନିଷ ଗୋଟେ ଗୋଟେ ଆଡିକ୍ସନ୍, ଏଇ ଆଡିକ୍ସନ୍କୁ ଛାଡ଼ିବା ମୁସ୍କିଲ। ତ ସେଇଟା ଗୋଟେ ଗୋଟେ ମେନ୍ ପ୍ରୋବ୍ଲେମ୍। ଦେଖନ୍ତୁ ନେକ୍ସଟ ଆସିଲା ଡ୍ରିଙ୍କିଂ ଆଣ୍ଡ ସ୍ମୋକିଂ, ଏଇଟା ଗୋଟେ ବି ଆଡିକ୍ସନ୍, ମାନେ ଛୁଆମାନେ ଯେଉଁ ଅଛନ୍ତି ଶିକ୍ଷାର୍ଥୀମାନେ ସେମାନେ ଡ୍ରିଙ୍କିଂ ଆଣ୍ଡ ସ୍ମୋକିଂ ଏଇଟା ଗୋଟେ ତାଙ୍କର ଯଦି ଆଡିକ୍ସନ୍ ହେଇଗଲା ତାହେଲେ ତାଙ୍କ ପାଠପଢ଼ାରେ ଆଉ ମନ ଲାଗିବନି। ତ ନେକ୍ସଟ ଦେଖନ୍ତୁ ଟିନ୍ ପ୍ରେଗନେନ୍ସି, କିଶୋର ଗର୍ଭାବସ୍ଥା, ସ ହେଇଯାଇଛି ଏଇଟା, ହଁ ମୁଁ PDFରେ ସେୟାର କଲାବେଳେ ଏଇଟା ଏଡ଼ିଟ୍ କରିଦେବେ। ତ ଦେଖନ୍ତୁ ଟିନ୍ ପ୍ରେଗନେନ୍ସି ଅର୍ଥାତ୍ ଏଇଟା ଗୋଟେ ବି ମେନ୍ ପ୍ରୋବ୍ଲେମ୍, କାହିଁକି ଦେଖନ୍ତୁ ଆଜିକାଲି ଯେଉଁମାନେ ଲଭ୍ ଚକ୍କର କରୁଛନ୍ତି, ଲଭ୍ ଚକ୍କର ମାନେ ପଢ଼ୁଛନ୍ତି, ଲଭ୍ ଚକ୍କର ପଡ଼ିକି ସେମାନେ କ'ଣ ନା ମାନେ କମ୍ ସମୟରେ ସେମାନେ ବିଭିନ୍ନ ପ୍ରକାର ସେକ୍ସୁଆଲ କାମ କରିକି ସେମାନେ ପ୍ରେଗନେନ୍ସି ହେଇଯାଉଛନ୍ତି, ସେଇଟା ମେନ୍ ପ୍ରୋବ୍ଲେମ୍, ବୁଝିପାରିଲେ କି ନାହିଁ। ତ ଅଜଣାରେ ମାନେ କ'ଣ ଅଜଣାତରେ ସେମାନେ, ଅଜଣାତ ତ କହିବାରନି, ଜାଣି ଜାଣିକି ସେସବୁ କାମ କରୁଛନ୍ତି, କାହିଁକିନା ଏଇ ଏଜ୍ରେ ହିଁ ଏଇ ପ୍ରୋବ୍ଲେମ୍ ମାନେ ଦେଖାଦିଏ। ତା'ପରେ ଅଣ୍ଡର ଏଜ୍ ସେକ୍ସ ମାନେ ଏଇ ଏଜ୍ରେ 13-19 ଇୟର୍ରେ ମାନେ ସେହିଭଳିଆ ମାନେ ମନୋବୃତ୍ତି ରଖିଲେ, ମାନେ ସେକ୍ସରେ ମନୋବୃତ୍ତି ରଖିଲେ, ଏଇସବୁ ଜିନିଷ ଗୋଟେ କ'ଣ ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍, ଆପଣମାନେ ବୁଝୁଥିବେ, ବୁଝିପାରିଲେ କି ନାହିଁ। ତ ନେକ୍ସଟ ଦେଖନ୍ତୁ ଡିଫାଇଣ୍ଡ ବିହେଭିଅର୍ସ ଅର୍ଥାତ୍ ଅବଜ୍ଞାକାରୀ ବ୍ୟବହାର, ମାନେ ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଦେଖନ୍ତୁ ଆଜିକାଲି ଆଗରୁ ତ କିଛି ମାତ୍ରାରେ ଷ୍ଟୁଡ଼େଣ୍ଟ ମାନେ ମାନେ ଟିଚରମାନଙ୍କୁ ମାନେ ଗୁରୁମାନଙ୍କୁ ଯେଉଁମାନେ କୁରୁକୁଟରେ ପଢ଼ୁଥିଲେ ସେମାନଙ୍କୁ ସମ୍ମାନ ଦେବାଟା ଜାଣିଥିଲେ, କିନ୍ତୁ ଆଜିକାଲି କ'ଣ ହେଉଛି ନା ନିଜ ଟିଚରକୁ ସେମାନେ ସମ୍ମାନ ଦେଉନାହାନ୍ତି। ବେସିକାଲି ଟାଉନ୍ ଏରିଆରେ ଦେଖିବେ ଏ ପ୍ରକାର ଲକ୍ଷଣ ବେଶୀ ଦେଖାଯାଏ ସହରୀ ଅଞ୍ଚଳରେ, ବୁଝିପାରିଲେ କି ନାହିଁ। ସେସବୁ ବିହେଭିଅର ଦେଖନ୍ତି ଯେଉଁଟାକି ଅବଜ୍ଞାକାରୀ, ମାନେ ଟିଚରମାନଙ୍କୁ କ'ଣ ସମ୍ମାନ ଦେବାଟା ଶିଖନ୍ତୁ। ସେ ଯେ ବି ମାନେ ଟିଚର ମାନେ କମ୍ ଏଜ୍ରେ ହେଇଥାନ୍ତୁ, ଟିଚର ଟିଚର ହୁଅନ୍ତୁ, ବୁଝିପାରିଲେ କି ନାହିଁ। ତ ଟିକେ ବ୍ୟବହାର ଦେବାକୁ ସମସ୍ତେ ଶିଖନ୍ତୁ, ବୁଝିପାରିଲେ। ତ ଏସବୁ ଅବଜ୍ଞାକାରୀ ବ୍ୟବହାର ଯେଉଁ ପ୍ରୋବ୍ଲେମ୍ ପରିଲକ୍ଷିତ ହେଉଛି ସେଇଟା ମେନ୍ ପ୍ରୋବ୍ଲେମ୍ ହେଉଛି, କି ତା'ର ଏଜୁକେସନ୍ ଉପରେ ଷ୍ଟଡ଼ି ଉପରେ ମନ ରହୁନାହିଁ। ତା ସହିତ ପିଅର୍ ପ୍ରେସର୍ ଆଣ୍ଡ କମ୍ପିଟିସନ୍ ଯେଉଁଟା ଆମେ କହୁଛୁ, ସାଙ୍ଗମାନଙ୍କର ଚାପ, ମାନେ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା ଯଦି ଗୋଟେ ଛୁଆଟେ ବାହାରକୁ ଯାଉଛି ପଢ଼ି, ବୁଝିପାରିଲେନି, ସେ ଜାଗାରେ କ'ଣ ହୁଏ ନା ସବୁ ପିଲା ତ ସମାନ ନଥାନ୍ତି, ତ ଯଦି ଯାହା ସହିତ ରହୁଛି ସେ ପିଲାଟା ସବୁବେଳେ ଗୋଟେ କ'ଣ ମାନେ କିଛି ବି ପ୍ରୋବ୍ଲେମ୍ କଲା, ନାଇଁ ପାଠ ପଢ଼ୁନି, ସାଇବର ଆଡିକ୍ସନ୍ ଅଛି, ତ ସେ କ'ଣ କରିବ ନା ସେ ତାକୁ ମାନେ ପଢ଼ିବାକୁ ଦେବନି। ଯଦି ସେ ମାନେ ସିନେମା ହଲ୍ କରିବ ତାହେଲେ ତ ସେ ତା ଡିପ୍ରେସନ୍ରେ ରହିବ ନା, ପ୍ରେସର୍ରେ ରହିବ ନା, ସେ ତ ପାଠ ପଢ଼ୁନି। ତା ସହିତ ଅନେକ ପ୍ରୋବ୍ଲେମ୍ ଅଛି ଯେଉଁଟାକି ରେଙ୍ଗିଂ ଟାଇପ୍ର କରିବା, ନାଇଁ କି ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଆଉ ଯେଉଁ କମ୍ପିଟିସନ୍ ଅଛି, ପ୍ରତିଯୋଗିତା ଆମେ କହୁଛୁ, ଏଇଟା ବି ମେନ୍ ପ୍ରୋବ୍ଲେମ୍, କାହିଁକି ଦେଖନ୍ତୁ ମାନେ ଯଦି କମ୍ପିଟିସନ୍ ହେଲା ଗୋଟେ ଛୁଆ ଭଲ ବି କରିପାରେ, ଏମିତି ନୁହେଁ ଯେ କମ୍ପିଟିସନ୍ରୁ ମାନେ ସବୁବେଳେ ପ୍ରୋବ୍ଲେମ୍ ହେବ, ସେଇଟା ନୁହେଁ ନା। ଗୋଟେ ଗୋଟେ ଅଛନ୍ତି ଯେଉଁମାନେ କି ଯଦି କମ୍ପିଟିସନ୍ ହେଇଗଲା ସେମାନେ ହାର ମାନି ନିଅନ୍ତି, ବୁଝିପାରିଲେ, ସେଇଟା ଗୋଟେ ବି ମେନ୍
प्रॉब्लम हला तापर देखंतु स्कूल रे को प्रॉब्लम माने देखा दी फियर ऑफ गोइंग टू स्कूल अनेक शिक्षार्थी अछंती जो माने की स्कूल को जीवा को भय करंती बुझि पाले आउ कोनो एब्सेंटिज्म विदाउट परमिशन माने एटा कोनो जोटा में कहूँ ट्रुएंसी ट्रुएंसी कहले कौन देखु मैंने गोटे गोटे शिक्षार्थी अच्छा जो मैंने कि मैंने स्कूल को तो आसवे स्कूल आसवे अटेंडेंस सरगला से कौन करें ना बाहर को चली जाती बुझे कि नहीं बाहर को चली जाती मैंने जो क्लासरूम से था कि स्कूल को आसी था कि स्कूल रू से बाहर था क्लास रू बाहर था गोटे गोटे मैंने स्कूल प्रॉब्लम मैन बुझे ड्रॉपिंग आउट भी सेम गोटे गोटे शिक्षार्थी कौन करते ना देखो ना क्लास चलु थ कि समय होपर कौन करते शिक्षार्थी मैंने ना क्लास को क्लास रू जा चाहती सब बेले अर्थात क्लास को अधा छाड़ी से माने बाहर को जीवा को चाहती तो देखो यहाँ दुटा रिलेटेड अच्छी किंतु टिके डिफरेंस कहीं ना टोटली क्लास को आसवनी कितु ये ड्रॉपिंग आउट हो क्लास रु कि समय गला तार मानने से ड्रप होगा चाहिए बाहर को जीवा को चाहिए एंड एन अदर प्रॉब्लम एकेडमिक अंडर अचीवमेंट अर्थात जो शिक्षार्थी पढ़ु माने से शिक्षार्थी कौन असुविधा हम ना देखु मैंने से जिते बिल किसी भी मानने एग्जाम देला कि कौन से प्रकार मानने ग्रुप डिस्कशन है किसी भी है तो सही समय से कौन पाइब ना तार जो ग्रेड अच्छी ग्रेडटा कमिजी अर्थात तार मार्कटा कमिजी बुझे ग्रेड कम है आउ मार्क भी कमीगला तो सही जो मैंने प्रेशर अच्छी तार जो परफॉर्मेंस यस आम कौन कह तार जो परफॉर्मेंस अच्छी परफॉर्मेंस लो अच्छे यहाँ भी गोटे मेन प्रॉब्लम जोटा कि से डिप्रेसर चली जाव स्कूल को आस मन कर पढ़ाक इच्छा कर तो यहाँ गोटे गोटे कौन आम कह एकेडमिक अंडर अचीवमेंट जो एकेडमी रे तार जो बा स्कूल रे हला इंस्टीट्यूशन रे हला जो तार कम मार्क रखा ग्रेड रे कमी जावा यहाँ गोटे गोटे तार मेन प्रॉब्लम बुझिपारे एटा थिला स्कूल रे प्रॉब्लम तो आम नेक्स्ट पढ़ा देखु ये प्रॉब्लम अच्छे ये प्रॉब्लम को सिक्स स्टेप गाइड टू हेल्प यू सॉल्व प्रॉब्लम माने छोटी गाइड अच्छी छोटी प्रॉब्लम सॉल्विंग आइडिया अच्छी जोटा कि आम शिक्षार्थी ये सब प्रॉब्लम को आम सॉल्व कर पारिबा क्लियर तो फर्स्ट देखंतु आइडेंटिफाई एंड डिफाइन द प्रॉब्लम स्टेट द प्रॉब्लम एज क्लीयरली एज पॉसिबल समस्या को चिन्हट कर एवं व्याख्या कर समस्या को यथासंभव स्पष्ट भाव में दर्शाओ जो प्रॉब्लम अच्छे आम फास्ट शिक्षार्थी जहाँ भी प्रॉब्लम है आम फास्ट चिन्हवा आइडेंटिफाई करवा तापर ताको आम व्याख्या करवा कौ प्रॉब्लम अच्छी कौन ताको व्याख्या करवा एवं जहाँ यथासंभव आम पाखर जहाँ हम से ही समस्या को आम कौन करवा स्पष्ट करवा स्पष्ट भाव दर्शाइबा एवं से ही प्रॉब्लम को आम सॉल्व करवा समाधान करवा नेक्स्ट स्टेप कौन देखो जेनरेट पॉसिबल सॉल्यूशन माने जहाँ भी जो प्रॉब्लम रो सॉल्यूशन अच्छी समाधान अच्छी यथासंभव आप मैंने से ही समस्या समाधान ही करूँ जदि से ही समस्या समाधान हलानी कि आप आइडेंटिफाई कर पारे कि ये प्रॉब्लम ये छुआ द्वारा हो शिक्षार्थी द्वारा होती आप आइडेंटिफाई कर पारे तो बिना आइडेंटिफाई आप समाधान करें तो फास्ट आइडेंटिफाई करूँ चिन्हतु और तापर कौन करेंगे ना यथासंभव आपने से ही प्रॉब्लम टी को समाधान करने को चेष्टा करूँ नेक्स्ट देखते इवालुएट अल्टरनेटिव्स इवालुएट कौन इवालुएसन पढ़ेला बेले मुझे कही मूल्यांकन करवा मूल्यांकन करवा मार्क के दबा 400 आनीचु बस 250 बस से मन आनीचु आउ किसी करना तो ये जो अच्छी इवालुएसन से पढ़े एसेसमेंट एंड इवालुएसन पढ़ला बेले तो इवालुएट अल्टरनेटिव कहले कौन ना देखो विकल्प गुड़िकर मूल्यांकन जहाँ भी प्रॉब्लम अच्छी
ଯାହା ସମସ୍ୟା ଅଛି ତା'ର ଆମେ କ'ଣ କରିବା, ମୂଲ୍ୟାଙ୍କନ କରିବା, ଆମେ ଡାଇରେକ୍ଟ ଭ୍ୟୁ ଦେବା, ବୁଝିପାରିଲେ କି ନାହିଁ। କିଛି ସମସ୍ୟା ହେଲା ତା'ର ବିକଳ୍ପ ମାନେ ପ୍ରଣାଳୀ ଆମେ ମେଥଡ଼ ୟୁଜ୍ କରିବା ଯଦି ସମାଧାନ କରିବାକୁ ଚାହୁଁଛୁ। ଯେମିତିକି ଯଦି ଉଦାହରଣ ଦେଲେ ଆପଣମାନେ ସଠିକ୍ ଭାବରେ ଜାଣିପାରିବେ, ଯଦି ଗୋଟେ ଶିକ୍ଷାର୍ଥୀର ଅଫ୍ଲାଇନ୍ରେ ପଢ଼ିବାକୁ ଇଚ୍ଛା ଲାଗୁନି, କ'ଣ ଅଫ୍ଲାଇନ୍ରେ ପଢ଼ିବାକୁ ଇଚ୍ଛା ଲାଗୁନି, ଯେମିତିକି ଆପଣମାନେ ଅନଲାଇନ୍ ମୋ କ୍ଲାସ୍ ଦେଖୁଛନ୍ତି, ବୁଝିପାରିଲେ। ତ ଅଲ୍ଟର ଯଦି ଗୋଟେ ଛୁଆ ଶିକ୍ଷାର୍ଥୀକୁ ଆମେ କହିବା କି ଅଫ୍ଲାଇନ୍ ତୁ କ୍ଲାସ୍ କର, ଅଫ୍ଲାଇନ୍ କ୍ଲାସ୍ କର, ତାକୁ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ନା ଅଫ୍ଲାଇନ୍ କ୍ଲାସ୍ କରିବା ଯିବାକୁ। ବୁଝନ୍ତୁ ଅଫ୍ଲାଇନ୍ ତ କାହାକୁ ପ୍ରୋବ୍ଲେମ୍ ହୁଏନି, କାହିଁକିନା ପ୍ରୋବ୍ଲେମ୍ ସଲ୍ଭିଂ ସବୁବେଳେ ମାନେ ଟିଚର୍ମାନଙ୍କ ସହିତ କନେକ୍ଟ ହୁଏ। ତ ମୁଁ ଏକ୍ଜାମ୍ପଲ୍ରେ ଆପଣମାନଙ୍କୁ କହୁଛି, ଜଣେ ଅଫ୍ଲାଇନ୍ରେ ପଢ଼ିବାକୁ ଇଚ୍ଛା କରୁନି, ତାହେଲେ ତା'ର ଅଲ୍ଟରନେଟିଭ୍ ଆମେ କ'ଣ କରିବା, ବିକଳ୍ପ ଜାଣିବା ଅନଲାଇନ୍। ସେ ଶିକ୍ଷାର୍ଥୀ କହିବା କି ତୋର ଅନଲାଇନ୍ରେ ପାଠ ପଢ଼ିବା ମନେ ଅଛି, ତୁ ଅନଲାଇନ୍ରେ ପାଠ ପଢ଼, କିନ୍ତୁ ପଢ଼, ବୁଝିପାରିଲେ କି ନାହିଁ। ତ ଏସବୁ କ'ଣ ଅଲ୍ଟରନେଟିଭ୍ ବିକଳ୍ପ ଗୁଡ଼ିକ ଆମେ ଚୁଜ୍ କରିବା। ତ ନେକ୍ସଟ ଦେଖନ୍ତୁ, ଡିସାଇଡ୍ ଅନ୍ ଏ ସଲ୍ୟୁସନ୍, ଏକ ସମାଧାନ ଉପରେ ନିଷ୍ପତ୍ତି ନେବା। ଦେଖନ୍ତୁ ଏକ ସମାଧାନ ଉପରେ ନିଷ୍ପତ୍ତି ନେବା ମାନେ ସେହି ଏକ୍ଜାମ୍ପଲ୍ ଯେଉଁ ଅଛି ଆମେ, କି ଯଦି ଯୋଡ଼େ ଶିକ୍ଷାର୍ଥୀକୁ ଆମେ ପଢ଼ାଇବାକୁ ଇଚ୍ଛା କରୁଛୁ ବା ତା'ର ପ୍ରୋବ୍ଲେମ୍କୁ ଆମେ ସଲ୍ଭ କରିବାକୁ ଚାହୁଁଛୁ, ତାହେଲେ ଗୋଟିଏ ସମାଧାନ ଉପରେ ଆମେ ନିଷ୍ପତ୍ତି ନେବା। ଗୋଟିଏ ସମାଧାନ କ'ଣ, ଦେଖନ୍ତୁ ମାନେ ତାକୁ କହିବା ତୁ ପଢ଼ିବୁ ନା ନାହିଁ, ତୁ ପଢ଼ିବାର ଇଚ୍ଛା ଅଛି ନା ନାହିଁ, ସେ ସଲ୍ୟୁସନ୍ ଆମେ ବାହାର କରିବା। ଯଦି ତାହାର ପଢ଼ିବାର ଇଚ୍ଛା ନାହିଁ ହେଲା, ତାକୁ କେମିତି ଆମେ ଗୋଟେ ଗୋଟେ ଟ୍ରିକ୍ରୁ ସେ ସମାଧାନକୁ ମାନେ ସମସ୍ୟାକୁ ସମାଧାନ କରିପାରିବା, ଗୋଟେ ଗୋଟେ ମାତ୍ର ସମସ୍ୟାର ମାନେ ଯେଉଁ ସମାଧାନ ହେଉଛି ସେହି ଉପରେ ହିଁ ନିଷ୍ପତ୍ତି ଦେବା, ବୁଝିପାରିଲେ କି ନାହିଁ। ମାନେ ଅନେକ ପ୍ରକାରରେ ଆମେ ସମାଧାନ ଯଦି କରିବା ତାହେଲେ ଛୁଆର ପ୍ରେସର୍ ପଡ଼ିବ, ଏଇଟା ମନେ ରଖନ୍ତୁ। ତ ଆମେ କ'ଣ କରିବା କଥା ନା, ଗୋଟେ ସମାଧାନ ଉପରେ ନିଷ୍ପତ୍ତି ନେବା କଥା। ଏବଂ ନେକ୍ସଟ ଷ୍ଟେପ୍ କ'ଣ, ସେ ଯେଉଁ ସମାଧାନ ଆମେ ନେଇଥିବା ସେହି ସମାଧାନର ସଠିକ୍ ଭାବରେ କାର୍ଯ୍ୟ କରିପାରିବା। ମାନେ ଶିକ୍ଷାର୍ଥୀକୁ ବାଡ଼େଇଲେ କିଛି ହେବନି କି ମାରିଲେ କିଛି ହେବନି, ଏସବୁ ଜିନିଷ କଲେ କିଛି ହେବନି। ତ ଯେଉଁ ସମାଧାନ ଆମେ ସମାଧାନର ବାଟ ଖୋଜିଥିବା ସେହି ସମାଧାନର ଠିକ୍ ଭାବରେ କାର୍ଯ୍ୟକାରୀ କରିବା। ତ ସହିତ ଲାଷ୍ଟ ଷ୍ଟେପ୍ ଅଛି ଇଭାଲୁଏଟ୍ ଦ ଆଉଟକମ୍। ଇଭାଲୁଏଟ୍ ଦ ଆଉଟକମ୍ କହେ ଫଳାଫଳର ମୂଲ୍ୟାଙ୍କନ କର, ଯାହା ବି ତା'ର ଯେଉଁ ଫଳାଫଳ ଆସୁଛି, ଯେଉଁ ସମାଧାନ ଆମେ ସମାଧାନ ସମସ୍ୟାର ସମାଧାନ କରିଥିବା ସେହି ସମାଧାନ ସମସ୍ୟାର ସମାଧାନକୁ ଆମେ କ'ଣ ମାନେ କ'ଣ ହେଲା ମାନେ ତା'ର ଏଇ ସମାଧାନରେ କ'ଣ ପ୍ରୋବ୍ଲେମ୍ ରହୁଛି ତାକୁ ଆମେ କ'ଣ କରିବା କଥା, ଇଭାଲୁଏଟ୍ କରିବା କଥା, ତା'ର ମୂଲ୍ୟାଙ୍କନ କରିବା କଥା। ଯଦି ସେଇ ପ୍ରୋବ୍ଲେମ୍ଟା ସେଇ ସମାଧାନ ଯଦି ବି ସେ ପ୍ରୋବ୍ଲେମ୍କୁ କାମ ଦେଉନି ତାହେଲେ ଆମେ ନେକ୍ସଟ ଷ୍ଟେପ୍ ପଢ଼ିପାରିବା। କିନ୍ତୁ ଫାଷ୍ଟରୁ ଆମେ କ'ଣ କରିବା ନା ଗୋଟେ ଗୋଟେ ପ୍ରୋବ୍ଲେମ୍ ଉପରେ ବା ଗୋଟେ ଗୋଟେ ସମାଧାନ ଉପରେ ଆମେ ଯିବା, ହେଲା। ତ ଏଇଟା ଥିଲା ଆପଣମାନଙ୍କର ଆଡ୍ରେସିଂ ପ୍ରୋବ୍ଲେମ୍ସ ଅଫ୍ ଆଡୋଲେସେନ୍ସ। ଏଇଟା ଆପଣମାନେ ଟିକେ ପଢ଼ିବେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଲାଗିଥିବ। ଏହାର MCQ ବି କରିବା, ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର୍ କରନ୍ତୁ। ତା ସହିତ ଆପଣମାନେ କମେଣ୍ଟରେ ମାନେ ଆପଣଙ୍କର ମତାମତ ଦିଅନ୍ତୁ, କାହିଁକିନା ଆମକୁ ବି ଉତ୍ସାହିତ ଲାଗିବ ଆପଣମାନେ ଯଦି ଆମ ସହିତ ଥିବେ। ଆଉ ନୂଆ ଷ୍ଟାଇଲ୍ର ଭିଡ଼ିଓ ମାନେ ବନେଇବାକୁ ପରିଶ୍ରମ କରିବାକୁ ଇଚ୍ଛା ଲାଗିବ, ତ ସେଥିପାଇଁ ମୁଁ କହିବି ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ, ବୁଝିପାରିଲେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।